ବାଲେଶ୍ୱର ଜିଲ୍ଲା ପେଜଗଳା ବ୍ରିଜ୍ରେ ସିରିଜ୍ ଦୁର୍ଘଟଣା। ଅଟୋ କାର୍ ବାଇକ୍ ମଧ୍ୟରେ ଦୁର୍ଘଟଣା ଘଟି 10 ଜଣ ଗୁରୁତର ହୋଇଛନ୍ତି। 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ବାଲିଆପାଳ ଅଞ୍ଚଳର 2 ଜଣ ଲୋକ ରୋଗୀ ନେଇ କାର୍ରେ ହସ୍ପିଟାଲ ଯାଉଥିବା ବେଳେ ପେଜଗଳା ବ୍ରିଜ୍ ନିକଟରେ ବସ୍ତା ଷ୍ଟେସନକୁ ଯାତ୍ରୀ ନେଇ ଯାଉଥିବା ଅଟୋ ସହ ଧକ୍କା ହୋଇଥିଲା। ଠିକ୍ ସେହି ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ କାର୍ ସହ ଜୋରେ ଧକ୍କା ହୋଇ ରାସ୍ତା ତଳକୁ ଖସି ପଡ଼ିଥିଲା। ଫଳରେ ଅଟୋ କାର୍ ଏବଂ ବାଇକ୍ ସିରିଜ୍ ଦୁର୍ଘଟଣାରେ 10 ଜଣ ଗୁରୁତର ହୋଇଥିଲେ। ଗୁରୁତରଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବାଲେଶ୍ୱର ଏବଂ ବସ୍ତା ହସ୍ପିଟାଲକୁ ପଠାଇଥିବା ବେଳେ ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।